କବିତାର ଶୀର୍ଷକ ଶେଷ ପ୍ରଣାମ। ପୌଷର ମଧ୍ୟାନ୍ତର କାଳର ସେ କରାଳ ଦିବସ, ଜାଣି ମୁଁ ନଥିଲି ମା ଶେଷ ହେବ ତୁମରି ଆୟୁଷ। ତବ ବିସ୍ମିତ ଅଧର ପଦୁଟିଏ କଥା ଶୁଣିବାକୁ, କେତେ ଝଡ଼ ଲଙ୍ଘି ଦମ୍ଭି ଥିଲା ମୋର ଏଇ ବୁକୁ। ଧ୍ୱଂସ ହେଲା ମୋର ସବୁ ଆଶା, ମୁକ ସମ ନୀରବରେ ରଚିଗଲା ନୟନର ଭାଷା। ବ୍ୟର୍ଥ ମୋର ଚେଷ୍ଟା ସବୁ ସ୍ୱାର୍ଥପର ଭଗବାନ ସିନା, ତୁଚ୍ଛାଟାରେ ନୀତି ଉଡ଼େ ଶ୍ରୀମନ୍ଦିରେ ତାର ମିଛ ବାନା। ଆଜି ମୁଁ ହିଁ ଅସହାୟ ଅସହିଷ୍ଣୁ ଲୁହର ମଣିଷ, ସବୁ କିଛି ଶେଷ, ତୀରେ ହେଲେ ନାହିଁ କିଛି ବାକି। ଝର୍ଣ୍ଣା ସମ ଝରିଯାଏ ଟପା ଟପା ଲୁହ, ସୁଖେ ନାହିଁ ଆଖି। ରାତି ହେଲେ ଛାତି ତଳେ ଅତୀତର ବିକଳ ବିଳାପ, କିଆଁ ମୋତେ ପରକଲ କରିଥିଲେ ମୁହିଁ କେଉଁ ପାପ। କଳୁଷିତ କଳଙ୍କିତ ଅସଜଡ଼ା ମୋ ଜୀବନ ପଥ, ତୁମ ବିନା ପଙ୍ଗୁ କିବା ମୁହିଁ ପୁଣି ମୋ ପ୍ରାଣ ଆହତ। ତିମିରର ତାନପୁରାରୁ ଆଜି ଶୁଭେ ତବ ବାଣୀ, କ୍ଷଣକେ ମିଳାଇଗଲ କାହିଁ କୁହ ଅହେସୁ ଲକ୍ଷଣୀ। ମନ ମୋର ମରେ ଝୁରି ଝୁରି, ଚିର ବିଜୟିନୀ ମା ତୁମେ ପୁଣି ଆସ ଫେରି। ସରାଗରେ ଧରି ମୋର କାନ, ଭରିଦିଅ ଅସୀମ ପ୍ରେରଣା ମୋତେ ଭେଟିବାକୁ ସକଳ ଆହ୍ୱାନ। ତୁମେ ଥିଲ ମୋ ଜୀବନ ମୋ ପ୍ରାଣର ଉଷୁମ ସ୍ପନ୍ଦନ, ଜାଣେ ମୁହିଁ ତୁମ ବିନା ଅନ୍ଧାର ମୋ ସକଳ ଜୀବନ। ସ୍ୱପ୍ନର ସୂକ୍ଷ୍ମ ପଥେ ଭାସି ଆସେ ତୁମ ସ୍ମୃତି ଯେତେ, ଅମାପ କ୍ଷୁଧା ପରି ତୁମରି ଉଦରେ ଖୁଆଇଛ ମୋତେ। ଅପ୍ରମିତ କଷ୍ଟ ସହି ମୋ ଓଠରେ ଫୁଟାଇଛ ହସ, ଜୀବନ ଦେଇଣ ମୋତେ ସହିଷ୍ଣୁ ହୋଇଗଲ ଶେଷ। ଭାଗ୍ୟହୀନ ପୁତ୍ର ମୁହିଁ କରେ ନାହିଁ କିଛି ତୁମ ପାଇଁ, ତୁମେ ତ ଅନିନ୍ଦ୍ୟା ଅନନ୍ୟା ତୁମ ତୁଳନା ହିଁ ନାହିଁ। ଅମଉଳା ତୁମେ ଅପରାଜିତା, ତୁମରି ବନ୍ଦନା ଗାଏ ମୋର ଏ କରୁଣ କବିତା। ଏଇ ମୋର ମଳିନ ଶରୀରେ ଧାଏଁ ଯେତେ ରକ୍ତବିନ୍ଦୁ, ସବୁକିଛି ତୁମରି ସ୍ମୃତିରେ। ଶୂନ୍ୟ ଆଜି ମୋର ଏଇ ନିର୍ଜନ ମୋ ମନର ଇଲାକା, ଚାଲିକି ପାରିବି ମା ତୁମ ବିନା ମୁହିଁ ଏକା ଏକା। କୋଟି କୋଟି ପ୍ରଶ୍ନ ବାଢ଼େ ମୋତେ ଆଜି କ୍ଷୟର ଜୀବାଣୁ, କଳା ମୁଗୁନିରେ ସମ ନିରବିଛି ମୁହିଁ ପାଲଟିଛି ସ୍ଥାଣ। ଆଜି ମୋ ମନର ଚରମ କ୍ଷୁଧା, ସ୍ୱପ୍ନମୟ ସମ୍ଭାବନା ଯେତେ ସବୁ କିଛି ରହିଗଲା ଅଧା। ତୁମକୁ ଝୁରୁଛି ମା ପୁରପଲ୍ଲୀ ପ୍ରତିଟି ଜୀବନ, ଏ ଗ୍ରାମର ତରୁଲତା ନଳିନାଳର ମଳୟ ପବନ। ଦେବୀ ପ୍ରାୟ ତୁମେ ମହିୟସୀ ମୋର ଆଶାର ଆଲୋକ, ସୂର୍ଯ୍ୟ ଚନ୍ଦ୍ର ତାରା ଗଣ ହୁଏ ତୁମ ଆତ୍ମା ଅଭିଷେକ। ତୁମେ ହିଁ ସତ୍ତା ତୁମେ ହିଁ ପ୍ରାଣ ମମ, ତଥାପି ବାଢ଼ିଛି ମୁହିଁ ଅଗ୍ନିର ସେଜ ଚାହିଁ ମୋ ଶେଷ